ଭାରତ ଗଣତନ୍ତ୍ରର ଦେଶ, ସ୍ୱାଭିମାନର ଦେଶ, ଭାତୃଭାବର ପ୍ରତୀକ, ଶାନ୍ତି ବାର୍ତ୍ତାର ଅନୁଷ୍ଠାନ, ଅତିଥି ସେବାର ଉନ୍ନତ ଦେଶ ଆଜି ନିର୍ମମ ଭାବରେ ଜନ୍ତୁ ପାଲଟିଛି। ନିଃସମ୍ପର୍କଠାରୁ ଆରମ୍ଭ କରି ସମ୍ପର୍କୀୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିକାର ବନାଇଛି। ସାମାଜିକ ନିୟମାବଳୀ ଜାଣିବା ପୂର୍ବରୁ ଅସାମାଜିକର ଶିକାର ହେଉଛନ୍ତି ଅନେକ ଶିଶୁ। ଭାଇ ପାଇଁ ୱେଟ୍ କରୁଛ? ମାମା ଏ ଜାଗାଟା ଭଲ ନାହିଁ, ଦେଖିବ ଭାଇ ଆସିଲେ ଶୀଘ୍ର ପଳେଇବ। ବିଗତ 73 ବର୍ଷର ସ୍ୱାଧୀନତା ପରେ ଭାରତ ଗୋଟିଏ ପଟେ ସଭ୍ୟତାର ଅଗ୍ରସର ଥିଲାବେଳେ ଅନ୍ୟପଟେ ଘୃଣ୍ୟ କାର୍ଯ୍ୟର ପାଦ ତଳେ। ସେ ଗାନ୍ଧୀଙ୍କ ଭାରତ, ଝାନ୍ସୀର ଭାରତରେ ଯଦି ଏପରି ଘୃଣ୍ୟ କାର୍ଯ୍ୟ ଚାଲି ରହିବ ତାହେଲେ 2050 ସୁଦ୍ଧା ନାରୀମାନଙ୍କୁ ରାଜରାସ୍ତାରେ ବା ଘର ପରିବାର ନୁହେଁ ବରଂ ମ୍ୟୁଜିୟମରେ ଦେଖିବାକୁ ମିଳିବ। ଜୟ ହିନ୍ଦ, ଜୟ ଭାରତ, ଅଫି ରକ୍ଷାବନ୍ଧନ। Happy Raksha Bandhan, happy independence. बाय बाय। Bye bye.